କାଠ ପରେ ପଥର ଉପରେ ଜଙ୍ଗଲ ମାଫିଆଙ୍କ ଆଖି। ପାହାଡ଼ କାଟି ପଥର ନେଇଯାଉଛନ୍ତି ଦୁର୍ବୃତ୍ତ। ରାସ୍ତା ନିର୍ମାଣ ନାରେ ପ୍ରତିଦିନ ହେଉଛି ଲୁଟ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ଜିଲ୍ଲା ପ୍ରଶାସନ। ଏ ଦୃଶ୍ୟ ହେଉଛି କୋରକୋଣ୍ଡା ବ୍ଲକ ନୀଳାକାମ୍ବିରୁ ପଞ୍ଚାୟତର ମନ୍ତ୍ରୀପୁଠାରୁ ଚିତ୍ରକୋଣ୍ଡା ବ୍ଲକର ରଥଗୁଡ଼ା ପର୍ଯ୍ୟନ୍ତ ଯାଇଥିବା ରାସ୍ତା। ଦେଖନ୍ତୁ କେଉଁଭଳି ଭାବରେ ପାହାଡ଼ରୁ ପଥର କାଟି ରାସ୍ତା ନିର୍ମାଣ ପାଇଁ ମେଟାଲ ପ୍ରସ୍ତୁତ କରାଯାଉଛି। ଆଉ ରାସ୍ତା କଡ଼ରେ ପଡ଼ିଥିବା ଏହି ମେଟାଲକୁ ଦେଖନ୍ତୁ, ଏସବୁ ନିକଟସ୍ଥ ପାହାଡ଼ରୁ ବେଆଇନ ଭାବେ କାଟି ନେଇଯାଉଛନ୍ତି ଠିକାଦାର। ଦେଖିଲା ନାହିଁ କିଛି ନାହିଁ, ଆଣିଲେ ଆମକୁ ଦେଖାଇ ଦେଲା, ପଳାଇ ଗଲେ ମେଟ ମନ। ଆମେ ହେଲେ ଜୁମରି ଜୁମରି କାମ କରିକିରି ଆଛୁ, ଆଉ ହେଲେ ମେଟାଲ ମାରୁଛୁ, ଆରେ କିଛି କାମ ନାହିଁ। ଆଜ୍ଞା ଯାଇଛି ଏଉ ଏଇକି ଗୋଟେ ଗାଡ଼ି ଏଉ ଭାଇ ଛଅ ସାତ ଲୋକ ନେ ଗୋଟେ ଗାଡ଼ି ଆସି ହଁ ପକଣା ପତ୍ର ହେଲା ବୋଲି ଦୁଇ ଗାଡ଼ି ଆମି ପନ୍ଦର ଲୋକ ଏଇପାରେ କେଉଁ ଦିନ ଆସି କେଉଁ ଦିନ ନାଏ କେଉଁ ଦିନ ପାଞ୍ଚ ଦିନ ହେଲେ ପରେ ନାଏ ସବୁଦିନ କାମ ନାଏ। ଡାଲି ଆସିଙ୍ଗେ ଆସିକରି ପାଞ୍ଚ ଦିନ ହେଲା ସାର୍ ବୋଲେ ଦୁଇ ଦିନ ବସି ଖାଇଲୁ ହେଲେ ଆମେ ବୋଲୁ କେତେ ବସି ବୁତିକି ଖାଇକି ସୁରଜ ଖାଇକି ସାଙ୍ଗ ପାଖେ ହେଲେ ମେଡ଼ାଲ ବାଙ୍ଗରା ତାକୁ କିଣିଲା ଖା ତୁମର କାଜି କରି ଚାଲିଲା ପରା ବୋଲବା ହେଲେ ବାଙ୍ଗ ବୁତେ ମାନେ ବୋଲୁ ଘର ଡୁର୍କି ଗୁଡ଼ା ଆମର ଯେଉଁ ରାସ୍ତାଘାଟ ସେ ହିସାବ ମଧ୍ୟ ଆମେ କ୍ଷେତ୍ର ମଧ୍ୟ ଆମେ ଆସିକି ମଧ୍ୟ କହିଦେଲୁ ହେଇପାରିଲା ନାହିଁ। ଆମର ଅଫିସର ଭିତରେ ଆସିକି ମଧ୍ୟ କହିଦେଲୁ ହେଇପାରିଲା ନାହିଁ। ହେଲେ ବି ଆମେ ସେ ଆମର ଜଙ୍ଗଲର ଯେଉଁ ମେଟାଲ ଯାକ ଆଣିଛୁ ବଡ଼ ବଡ଼ ମେଟାଲଟା ମେଟାଲଟା ଯାକ ଧରି ଆସିଛି ଆସିକିରି ନେଇକି ପକାଉଛି ସିନା ଯେଉଁ କାମ ହେଉନାହିଁ ଭଲରେ ହେଉନାହିଁ। ଏବେ ହେଲେ ବି ଆମର ସେ ଜଙ୍ଗଲ ମଧ୍ୟ ନଷ୍ଟ ହେଇଯାଉଛି। ହେଲେ ବି ଆମର ଇଏ ରାସ୍ତାଘାଟଟା ଏତେ ସୁନ୍ଦର ଭାବରେ ଆମର ଆଦିବାସୀ ଗାଁରେ ହେଇପାରୁନି। ବାଲିମେଳା ଜଙ୍ଗଲରୁ ଲୁଟ୍ ହେଉଛି ପଥର। ପ୍ରଥମେ ମୂଲ୍ୟବାନ ଗଛ ଚୋରି ଆଉ ଏବେ ପଥର ଲୁଟ୍। କାହିଁକି ଚୁପ୍ ବସିଛି ମାଲକାନଗିରି ବନ ବିଭାଗ? କାହିଁକି ଚୁପ୍ ବସିଛନ୍ତି ମାଲକାନଗିରି ଡିଏଫ୍ଓ? ନା ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ଜଙ୍ଗଲ ବିଭାଗ ମଧ୍ୟ ଏବେ ଠିକାଦାରଙ୍କ ସହ କରିଛନ୍ତି ମେଳି? ବାଲିମେଳା ରେଞ୍ଜର କହିଛନ୍ତି ଏ ବିଷୟରେ ସେ ପୂର୍ବରୁ ଜାଣିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ କହିଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ଜଙ୍ଗଲରୁ ମିଳୁଥିବା ନିମ୍ନମାନର ମେଟାଲ ବ୍ୟବହାର ହେଉଛି। ଇଏ ହେଉଛି ପ୍ରଶାସନର ଗୋଟେ ଅପାରଗତା ଏବଂ ପ୍ରଶାସନ ଏଠି ମଧୁଚନ୍ଦ୍ରିକା ଅଛି ଏବଂ ବାହାର ରାଜ୍ୟର କିଛି ବେପାରିଆ ଦଲାଲମାନଙ୍କ ସହିତ ଇଏ ଗୋଟେ ରାସଲୀଳା ଚାଲିଛି। ନିଶ୍ଚିନ୍ତ ଭାବରେ ଏବେ ଯେଉଁ ଆର୍ ଡି କାମ ହେଉ ଆପଣଙ୍କର ଡିଆର୍ଡି କାମ ହେଉ ଆର୍ ଡି ଟୁ କାମ ହେଉ ଯାହା ବି ଡେଭଲପମେଣ୍ଟ ଯେଉଁ ରାସ୍ତାଘାଟ ଚାଲିଛି ପୁରା ନିର୍ମମାନର ପଥର ଯେଉଁ ମେଟାଲ କି ମାନେ ଖଣ୍ଡା ମେଟାଲ କୁହାଯାଏ ସେ ପଥରର କୌଣସି ଭ୍ୟାଲୁ ନଥାଏ ସେ ପଥରକୁ ଆଣିକରି ଲଗାଉଛନ୍ତି ଏବଂ ସେ ରାସ୍ତା ଅଳ୍ପ କିଛି ଦିନ ଭିତରେ ନଷ୍ଟ ହେବାକୁ ଯାଉଛି। ମୁଁ ଆଗରୁ ବି ବନ୍ଦ କରିଥିଲି ତାପରେ ଆଜି ତ ମୁଁ ଡିଭିଜନ ଅଫିସ ଆସିଛି ସେଇଟା ତ ମୁଁ ତ ସେମାନଙ୍କୁ ଟୋଟାଲ ମନା କରିଦେଇଛି ସେଠି କଣ୍ଟ୍ରାକ୍ଟର ବି ମୋ ପାଖକୁ ଆସିଥିଲା ବୁଝିଲେ କି ନାହିଁ। ନାଇଁ ନାଇଁ ଆକ୍ସନ୍ ତ ନେବୁ ଏବେ ତ ଯାହା ଯାହା କରୁଛନ୍ତି ବନ୍ଦ ବନ୍ଦ କରିବୁ ବନ୍ଦ ତ କାମ ମୁଁ ତ ମନା କରିଥିଲି କ'ଣ କାଲି କହୁଥିଲେ କ'ଣ ଆଉ କାମ କରୁଛନ୍ତି ନା କ'ଣ ବୋଲିକି ଆମର ଦୁଇ ପ୍ରକାର ମେଟାଲ ୟୁଜ୍ କରିବା ପାଇଁ ଅଛି ଯେ କ୍ରସର ମେଟାଲ ମିଳିନି ବୋଲିକି ଲୋକାଲ ମେଟାଲ ୟୁଜ୍ କରାହଉଛି ହେଲା ସେଇଟା ପୁଣି ଗୋଟେ ଲେୟାର ପାଇଁ ଆଉ ସେକେଣ୍ଡ ଲେୟାରଟା ଆମର କ୍ରସର ମେଟାଲ ହିଁ ୟୁଜ୍ ହବ ତାର ପ୍ରପର ସାଇଜ୍ ସ୍ପେସିଫିକେସନ ଥିଲେ ହବ କାହିଁକି ତାର ଟେଷ୍ଟିଂ ଫେଷ୍ଟିଂ ବି ସବୁ ହେଉଛି ନା। ବଡ଼ ପ୍ରଶ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କ'ଣ ବଳି ପଡ଼ିବ କି ଜଙ୍ଗଲ ସମ୍ପଦ? ଲୁଟ୍ ପାଇଁ ପ୍ରଶ୍ରୟ ଦେଉଛନ୍ତି କି ସରକାରୀ ଅଧିକାରୀ? ଜଙ୍ଗଲ ସମ୍ପଦ ଲୁଟେରାଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।